ରାଜ୍ୟରେ ବେକାବୁ ହେଉଛି କରୋନା। ଆଜି ଆଉ 4 ମୁଣ୍ଡ ନେଇଛି ଭାଇରସ। ଦିନକରେ ରେକର୍ଡ 755 ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ପଜିଟିଭ। ଗଞ୍ଜାମର ସ୍ଥିତି ହେଉଛି ସଙ୍ଗୀନ। 23 ଜିଲ୍ଲାରୁ 755 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ନିଜ ରେକର୍ଡ ଭାଙ୍ଗୁଛି କରୋନା। ଆଜି ଗୋଟିଏ ଦିନରେ ସର୍ବାଧିକ 755 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 4 ଜଣଙ୍କର ଜୀବନ ନେଇଛି ଭାଇରସ, ଫଳରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 56 ରେ ପହଞ୍ଚୁଛି। ସମସ୍ତ 4 ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ଦେଇଛି ଲୋକସମ୍ପର୍କ ବିଭାଗ। ଆଜି ଆଉ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 320, ଯାଜପୁର 86, ସୁନ୍ଦରଗଡ଼ରୁ 62, ଖୋର୍ଦ୍ଧାରୁ 59 ଓ କଟକରୁ 55 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 508 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ବେଳେ 247 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ଯେଉଁ ସ୍ଥିତି ଅଛି କଟକରେ, ସେଇ ସ୍ଥିତିରେ ଆମେ ସଟ୍ଡାଉନଟାକୁ ଟିକେ ଏକ୍ସଟେଣ୍ଡ କରିଛୁ 2 ଦିନଠୁ। ଏବେ ଏଇ ଯେଉଁ ସମୟଟା ଅଛି, ଏଇ ସମୟଟା ଆମ ପାଇଁ ବହୁତ ଜରୁରୀ। ଏଇ ସମୟରେ ଯେଉଁ ପଜିଟିଭ କେସେସ ବାହାରିଛନ୍ତି, ତାଙ୍କର ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂଟା କରାଯାଉ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆଡିସନାଲ ରାପିଡ୍ ରେସ୍ପନ୍ସ ଟିମ୍ ଯାହାକୁ କୁହାହୁଏ, ତାଙ୍କୁ ଡିପ୍ଲୟ କରିଛୁ। ସେପଟେ ସୁନ୍ଦରଗଡ଼ରେ ସ୍ଥିତି ସୁଧାରିବାକୁ ସଟ୍ଡାଉନ ଘୋଷଣା। ଏଥର ସପ୍ତାହକୁ 2 ଦିନ ବନ୍ଦ ରହିବ ଜିଲ୍ଲା। ରାଉରକେଲା ସହର ଓ କଳୁଙ୍ଗ ଶିଳ୍ପାଞ୍ଚଳ ମଧ୍ୟ ଏଥିରେ ସାମିଲ ରହିବ। ତେବେ ସଟ୍ଡାଉନ ସମୟରେ ଗ୍ରୋସରୀ ଓ କ୍ଷୀର କାଉଣ୍ଟର ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସେପଟେ ପରିସ୍ଥିତିକୁ ଦେଖି ପାରଳ ଖେମୁଣ୍ଡି ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି। ଗଜପତି ଡିଷ୍ଟ୍ରିକ୍ଟର ଗୋଟେ ଲମ୍ବା ବର୍ଡର ଆଡଜଏନିଂ ଗଞ୍ଜାମ ଏବଂ ଶ୍ରୀକାକୁଲମ ଜିଲ୍ଲା ସହିତ ରହୁଛି। ସେଇଥିପାଇଁ ଜିନିଷକୁ କଣ୍ଟେନ୍ କରିବା ପାଇଁ ଆମେ ଆମର ଯେତିକି ମୁଭମେଣ୍ଟ ଗଜପତି ଜିଲ୍ଲାକୁ ହେଉଛି କିମ୍ବା ଗଜପତି ଜିଲ୍ଲାରୁ ଗଞ୍ଜାମ ଆଉ ଶ୍ରୀକାକୁଲମକୁ ହେଉଛି, ଆମେ ତାକୁ ରେଷ୍ଟ୍ରିକ୍ସନ୍ କରିବୁ। କେବଳ ଏସେନ୍ସିଆଲ ଗୁଡ୍ସ ଏବଂ ଏ ଯେଉଁ ଫ୍ରି ଟ୍ରାଫିକ ଆମର ଯେଉଁ ଚାଲିଛି, ଯେଉଁ ଗୁଡ୍ସ ମୁଭମେଣ୍ଟ ଚାଲିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍, ସେଇଟା ଆମେ ଏଲାଉ କରିବୁ। ସଙ୍ଗୀନ ହେଉଛି ସ୍ଥିତି। ଜୁଲାଇ ମାସରେ ଭୟାବହ ହୋଇଛି କରୋନା ସ୍ଥିତି। ସହରଠୁ ଉପାନ୍ତ ଚାରିଆଡ଼େ ବଢ଼ିବାର ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।